ପ୍ରଧାନ ଶିକ୍ଷକ ନିର୍ମଳ ବାରିକଙ୍କୁ ବିଦାୟ ସମ୍ବର୍ଦ୍ଧନା। ଦୀର୍ଘଦିନର ଶିକ୍ଷକତା ସମୟରେ ଦିନ କାଟୁଥିଲେ ଛାତ୍ରଛାତ୍ରୀଙ୍କ ଗହଣରେ। ଶିକ୍ଷାଦାନ ଭଳି ଏକ ଅପୂରଣୀୟ ଦାନ ଦେଇ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳ କରିଛନ୍ତି। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଗୁରୁଙ୍କୁ ଭଗବାନ ମନେକରି ତାଙ୍କ ଶିକ୍ଷାଦାନକୁ ଗ୍ରହଣ କରି ସମାଜରେ ନିଜ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନେକ ଦିନର ଶିକ୍ଷାଦାନ ପରେ ସରକାରଙ୍କ ନିୟମ ଅନୁସାରେ 60 ବର୍ଷର ପାହାଚ ଚଢ଼ିବା ପରେ ଜଣେ କର୍ମଚାରୀଙ୍କୁ ଅବସର ଗ୍ରହଣ କରିବାକୁ ପଡ଼ିଥାଏ। ଠିକ୍ ସେମିତି ଏକ ଅବସର ନେଇଥିବା କର୍ମଚାରୀ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିର୍ମଳ ବାରିକ। ସୂଚନା ଅନୁସାରେ ଏହି ବିଦ୍ୟାଳୟରେ 4 ବର୍ଷ ହେଲା ଶିକ୍ଷାଦାନ କରିଆସୁଥିବା ବେଳେ ଜୁଲାଇ 31, 2025ରେ ଅବସର ଗ୍ରହଣ କରିଛନ୍ତି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଖୁବ୍ ନିଆରା ଢଙ୍ଗରେ କରାଯାଇଥିଲା। ସ୍ୱତନ୍ତ୍ର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରି ଅବସର ନେଇଥିବା ପ୍ରଧାନ ଶିକ୍ଷକଙ୍କୁ ଉପଢୌକନ ସହିତ ବିଦାୟ ଦେଇଥିଲେ। ଏହି ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ପ୍ରିୟ ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦେଇ ଭାବବିହ୍ୱଳ ହୋଇପଡ଼ିଥିଲେ। ଶେଷରେ ଖୁବ୍ ମହାସମାରୋହ ମଧ୍ୟରେ ବାଦ୍ୟଯନ୍ତ୍ର ସହିତ ଏକ କାର୍ରେ ସହର ପରିକ୍ରମା କରାଇଥିଲେ। ତାପରେ ନିଜ ଗ୍ରାମ ମାଣ୍ଡେଲ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ପହଞ୍ଚାଇ ବିଦାୟ ଜଣାଇଥିଲେ। ପ୍ରଧାନ ଶିକ୍ଷକଙ୍କ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଖୁବ୍ ନିଆରା ଏବଂ ଉତ୍ସାହପୂର୍ଣ୍ଣ ହୋଇଥିଲା। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନର୍ଲା ବ୍ଲକ ଶିକ୍ଷା ଅଧିକାରୀ ତପିମଣି ଜାନି, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ମାଝୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। କଳାହାଣ୍ଡି ନର୍ଲାରୁ ବିମ୍ବାଧର ବୁଦ୍ଧିଆଙ୍କ ରିପୋର୍ଟ, ଏବି ନ୍ୟୁଜ୍।